ସମସ୍ତଙ୍କୁ ମୋ ନମସ୍କାର। ମୋର ଯେଉଁ ଭିଡ଼ିଓଟିକୁ ଆରମ୍ଭ କରିଅଛି, ଦୟାକରି ଅନୁରୋଧ କରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ପାଇଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ। ଆଜି ଏପରି ବ୍ୟକ୍ତିଙ୍କ ବିଷୟରେ କହିବାକୁ ଚାହେଁ, ସାରା ଓଡ଼ିଶାରେ ବେଶ ପରିଚିତ। ତାହାଙ୍କର ସେବା କାର୍ଯ୍ୟକୁ ଦେଖି ଜାତି ବିଜାତି ସମସ୍ତେ ତରଳି ଯାଉଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର ୱାନ୍ ଆଣ୍ଡ ଓନ୍ଲି ପ୍ରଫେଟ୍ ରମାକାନ୍ତ ପାଣି ସାର୍ଙ୍କ ବିଷୟରେ ମୁଁ କିଛି କହିବାକୁ ଚାହେଁ। ମୁଁ ଦେଖିଅଛି, ସାରା ଓଡ଼ିଶାରେ କିଛି ଲୋକ ରମାକାନ୍ତ ପାଣି ସାର୍ଙ୍କ ଫଟୋ ଲଗାଇ ଭିଡ଼ିଓ କରି କିଛି ୟୁଟ୍ୟୁବର ମାନେ ନାମ କମେଇବାରେ ଏବଂ ଭ୍ୟୁଜ୍ ବଢ଼େଇବାରେ ବ୍ୟତିବ୍ୟସ୍ତ ରହୁଛନ୍ତି। ଅନ୍ୟ କିଛି ଲୋକ ସେମାନଙ୍କୁ ମିଟିଂ ଡାକିବେନି ଭାବି ନିଜର ପରିଚୟ ଠିକ୍ କରିବା ପାଇଁ ଏବଂ ରମାକାନ୍ତ ପାଣି ସାର୍ଙ୍କୁ ନିନ୍ଦା ଦେବାରେ ବ୍ୟସ୍ତ ରହିଅଛନ୍ତି। ଆସନ୍ତୁ ଜାଣିବା ପ୍ରକୃତ ବିଷୟଟା କ'ଣ ଅଟେ। ଏହା ଆରମ୍ଭ ହୁଏ କନ୍ଧମାଳ ମିଟିଂରୁ। ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ସେବା କାର୍ଯ୍ୟକୁ ବେପାର କରୁଅଛନ୍ତି ବୋଲି ପ୍ରଚାର କରୁଅଛନ୍ତି। କିଛି ଦିନ ପରେ ରମାକାନ୍ତ ପାଣି ସାର୍ ଗୋଟେ ଭିଡ଼ିଓ ତିଆରି କରନ୍ତି। ସେ ଭିଡ଼ିଓଟିରେ କିଏ ପ୍ରକୃତ ବେପାରୀ ତାହା ପ୍ରମାଣିତ କରାଯାଉ। ପ୍ରଥମ ବିଷୟ, ସବୁ ସମ୍ପତ୍ତିକୁ ଡୋନେଟ୍ କରିଦେବା। ଦ୍ୱିତୀୟ ବିଷୟ, ପାଳକମାନଙ୍କୁ ସାହାଯ୍ୟ କରିବା। ତୃତୀୟ ବିଷୟ କ'ଣ? ପ୍ରକୃତରେ ଲୋକମାନେ ବତିଶମା ନେଇ କ'ଣ ମନ ପରିବର୍ତ୍ତନ କରୁଛନ୍ତି? ମୁଁ ଜଣେ ବିଜେପି ହେଲେ ସୁଦ୍ଧା ମୋର ଗୋଟେ ଛୋଟ ଅନୁଭୂତି। ମାର୍କ ତାର 10 ପର୍ବ 17 ପଦର ଗୋଟେ ଧନୀ ଯୁବା ବ୍ୟକ୍ତି ବିଷୟରେ କିଛି ଦେଖିବାକୁ ପାଇପାରୁଛୁ। ସେଇଠି ଧନୀ ଯୁବା ବ୍ୟକ୍ତିଟି ପ୍ରଶ୍ନ ପଚାରେ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ତାହାକୁ କ'ଣ କରିବାକୁ ପଡ଼ିବ? ପ୍ରଭୁ ଯୀଶୁ ତାଙ୍କୁ ଉତ୍ତର ଦିଅନ୍ତି, ପିତାମାତାଙ୍କୁ ସମାଦର କର, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ। ଏପରି ଅନେକ ଆଜ୍ଞା ଶୁଣିଲା ପରେ ସେଇ ବ୍ୟକ୍ତି ପ୍ରକାଶ କରନ୍ତି ଯେ ସେ ସବୁ ଆଜ୍ଞାକୁ ପାଳନ କରନ୍ତି। ପରିଶେଷରେ ପ୍ରଭୁ ଯୀଶୁ ଏକଲୟରେ ଚାହିଁ ତାହାର ସମ୍ପତ୍ତିକୁ ଦରିଦ୍ରମାନଙ୍କୁ ବାଣ୍ଟି ଦେବା ପାଇଁ କୁହନ୍ତି, କିନ୍ତୁ ସେଇ ବ୍ୟକ୍ତି ମୁହଁ ଫେରାଇ ଚାଲିଯାଏ। ଠିକ୍ ଆଜି ଏପରି ବିଷୟ ଏମାନଙ୍କ ଠାରେ ଦେଖିବାକୁ ପାଇପାରୁଛୁ। ଯାହା ଉଚିତ ଉତ୍ତର ଦେବା ଆବଶ୍ୟକ ତାହା ନ ଦେଇ ଆଶ୍ଚର୍ଯ୍ୟ କର୍ମ ବିରୁଦ୍ଧରେ ଦିନକୁ ଦିନ ପ୍ରଚାର କରିବାରେ ବ୍ୟସ୍ତ ରହୁଛନ୍ତି। ଆଉ କିଛି ୟୁଟ୍ୟୁବର ମାନେ ବତିଶମା ବିରୁଦ୍ଧରେ ଏବଂ ତା ସହିତ ତେଲକୁ ନେଇ ଏମାନଙ୍କ ପ୍ରଚାର ଶୈଳୀରେ ଜଣାପଡ଼ୁଛି, ଏମାନେ ରମାକାନ୍ତ ପାଣିସାରକୁ ଫୁଲ୍ ଟାର୍ଗେଟ କରୁଛନ୍ତି। ଏଥିରେ ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁ କ'ଣ ଆଶ୍ଚର୍ଯ୍ୟ କର୍ମ କରନ୍ତି? ସେ ପ୍ରଭୁ ଅଟନ୍ତି, ନିଶ୍ଚିତ ଆଶ୍ଚର୍ଯ୍ୟ କର୍ମ କରିବେ, କିନ୍ତୁ କାହା ଦ୍ୱାରା କରିବେ? ରମାକାନ୍ତ ପାଣି ଆଜ୍ଞା ଜର୍ମାନୀରେ ଅଏସ ଆରାମ କାଟୁଥିବା ଚାକିରି ଛାଡ଼ି ସେ କ'ଣ ତେଲ ବିକ୍ରି କରିବାକୁ ଆସିବେ କି? ଆମ ପରି ଅନେକ ବିଜାତିମାନେ ସେ ଜାଗାକୁ ଦିନେ ଛଣେ ଯାଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଏକ ସାଧାରଣ ବିଷୟ ନୁହେଁ, କାରଣ ବିଜାତି ଲୋକମାନେ ଖ୍ରୀଷ୍ଟିଆନ ନାଁ ଶୁଣିଲେ ଘୃଣା କରନ୍ତି। କିନ୍ତୁ ରମାକାନ୍ତ ପାଣି ଆଜ୍ଞା ପଚି ଯାଇଥିବା, ସଢ଼ି ଯାଇଥିବା, ପୋକ ବାହାରୁଥିବା ଘାରେ ତେଲ ଲଗାଇ ସୁସ୍ଥ କରିଦିଅନ୍ତି। ଏହି ବିଷୟକୁ ଦେଖି ଅନେକ ବିଜାତିମାନେ ଏଠାରେ ପହଞ୍ଚୁଛନ୍ତି। ଘୃଣା କରୁଥିବା ଲୋକମାନେ ଏଠାରେ ପହଞ୍ଚି ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରୁଛନ୍ତି। ଏତିକି ସବୁ ବିଷୟ ଦେଖିଲା ପରେ ମୋର କଷ୍ଟ ରହିଛି ଯେ ଏ ନିନ୍ଦା ଦେଉଥିବା ବ୍ୟକ୍ତିମାନେ କ'ଣ ପ୍ରକୃତରେ ସାହାଯ୍ୟ କରୁଛନ୍ତି? କ'ଣ ପ୍ରଭୁଙ୍କର ଦାସଙ୍କୁ ଭେଟ କରିଛନ୍ତି? କ'ଣ ପ୍ରଭୁଙ୍କର ଦାସଙ୍କୁ ୟୁଟ୍ୟୁବ ମାଧ୍ୟମରେ ପଜିଟିଭ ବିଷୟକୁ ଦେଖାଇଅଛନ୍ତି? ଆଉ ଯଦି କିଛି ବି ଯଦି ନାହିଁ, ତାହେଲେ ଆମମାନଙ୍କ ପରି ବିଜାତିମାନଙ୍କ ପାଇଁ ଏମାନେ ବାଧାର କାରଣ ଅଟନ୍ତି। ଯଦି ଜଣେ ବିଶ୍ୱାସରେ ବଢ଼ୁଥିବା ବ୍ୟକ୍ତିଙ୍କର ଯଦି ବାଧାର କାରଣ ଅଟନ୍ତି, ପ୍ରଭୁ ଯୀଶୁ କ'ଣ କହନ୍ତି? ପ୍ରଭୁ ଯୀଶୁ କହନ୍ତି, ଏପରି ବ୍ୟକ୍ତିମାନଙ୍କ ଗଳାରେ ଗୋଟେ ଚକି ପଥର ବାନ୍ଧି ପାଣିରେ ବୁଡ଼େଇ ଦେବା ଆବଶ୍ୟକତା ରହିଅଛି। କିନ୍ତୁ ପ୍ରଭୁଙ୍କ ଦାସ ଯିଏକି ରମାକାନ୍ତ ପାଣି ଆଜ୍ଞା ଗୋଟେ ଭିଡ଼ିଓ ତିଆରି କଲା ପରେ ପୁନର୍ବାର ତାଙ୍କ ଭିଡ଼ିଓ ଆସେ ନାହିଁ। ଆମ ମତରେ ସେ ଯେଉଁ ବିଷୟ କହିଲେ ତା କାଉନସିଲିଂ ପାଇଁ ଯଥେଷ୍ଟ ଥିଲା, କିନ୍ତୁ ଏମାନେ ପୁନର୍ବାର ତାଙ୍କ ବିରୁଦ୍ଧରେ ଯାଇ ପ୍ରଭୁଙ୍କ ବାକ୍ୟକୁ ନିନ୍ଦା କରୁଛନ୍ତି। ଯଦି ଆପଣଙ୍କୁ କେହି ନିନ୍ଦା ଦିଅନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? କାରଣ ଈଶ୍ୱରଙ୍କ ବାକ୍ୟ କହେ, ଜିଉଦା 1 ପର୍ବର 4 ପଦ, ପ୍ରଭୁଙ୍କର ଅନୁଗ୍ରହକୁ ଆପଣ ବିପରୀତ ଭାବରେ ପ୍ରଚାର କରୁଅଛନ୍ତି। ଜିହୁଦା ପୁସ୍ତକର 1 ପର୍ବର 8 ପଦ, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମକୁ ବି ନିନ୍ଦା କରୁଅଛନ୍ତି। ଦ୍ୱିତୀୟ ପିତର 2ର 3 ଅନୁସାରେ ଆପଣ ଧନ ପ୍ରତି ଲାଳାୟତ ଅଟନ୍ତି। ଯଦି ନଥାନ୍ତ, ପାଳକ ଆଜ୍ଞାଙ୍କ ସାହାଯ୍ୟ କରିବା ଲାଗି ଉତ୍ତର ରଖିଥାନ୍ତେ। ଆପଣଙ୍କ ବାକ୍ୟ ପ୍ରଚାର ଗୋଟେ କାଳ୍ପନିକ ଗପ ପରି ଲାଗୁଅଛି। ଈଶ୍ୱରଙ୍କ ବାକ୍ୟ କହେ, ପ୍ରଥମ ତିମୋଥି 4 ପର୍ବର 7 ପଦ ଅନୁସାରେ ଓ ଗ୍ରାହ୍ୟଯୋଗ୍ୟ, ଆପଣ ଯାହା ଠିକ୍ ବୁଝିଲେ ତାହା ଆପଣଙ୍କୁ ଠିକ୍ ଲାଗିଲା। ସେପରି ଆପଣ ଜିହୁଦା ପୁସ୍ତକ 1 ପର୍ବର 10 ପଦ ଅନୁସାରେ ଅଜ୍ଞାନ ପଶୁ ପରି ପ୍ରଚାର କରୁଅଛନ୍ତି। ଆମେ ବିଜେପି ହେଲେ ସୁଦ୍ଧା ଈଶ୍ୱରଙ୍କ ଗଭୀରତା ବୁଝୁଅଛୁ, ତ ଆପଣମାନେ ବାରମ୍ବାର ନିନ୍ଦା ପ୍ରଚାର କରିବା ଏହା ଆପଣଙ୍କର ପ୍ରକୃତି ଅଟେ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ଆପଣମାନେ ଯଦି ଏଇ ବିଜେପି ଭଉଣୀର କଥା ଶୁଣିବାକୁ ଚାହାନ୍ତି, ତାହେଲେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେପରିକି ପ୍ରଫେଟ୍ ରମାକାନ୍ତ ପାଣି ଆଜ୍ଞା ଆମକୁ ସମୟ ସୁଯୋଗ ଦେଇପାରିବେ ତାଙ୍କ ସହିତ କଥା ହେବା ପାଇଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଅଧଘଣ୍ଟାର ବ୍ରଡକାଷ୍ଟ ପାଇଁ ସୁଯୋଗ ଦିଅନ୍ତୁ। ଏହି ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେପରିକି ରମାକାନ୍ତ ପାଣି ଆଜ୍ଞାଙ୍କ ପାଖରେ ପହଞ୍ଚି ପାରିବ ଆଉ ସେ ମୋତେ ସୁଯୋଗ ଦେବେ। ରହିଲି, ଧନ୍ୟବାଦ।